जय जगन्नाथ। नमस्कार दर्शक, ମୁଁ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର। ଶିବ ଶିବ ଦୁଇଟି ଅକ୍ଷର, ଦୁଇଟି ବର୍ଣ୍ଣ। ତାଲବେଶରେ ଇକାର ଏବଂ ବ ହେଲେ ଆମେ ତାକୁ ଶିବ କହୁଛେ। ତାଲବେଶରୁ ଇକାର କାଟିଦେଲେ ତାହା ହଉଛି ଶବ। ଯେ ଶବରୁ ଶିବତ୍ୱକୁ ଯାଆନ୍ତି, ଯେ ଆମକୁ ଅଦୃଷ୍ଟ ଜିନିଷକୁ ଚିନ୍ତନ କରି ପାରନ୍ତି ଏବଂ ଯେ ହେଉଛନ୍ତି ସର୍ବଶକ୍ତିର ଆଧାର। ଆସନ୍ତୁ ଏ ଶିବ କିଏ, ଶିବଙ୍କର କଣ ରହିଛି ମହିମା, ଏ ସମ୍ପର୍କରେ ଜାଣିବା। ଆସନ୍ତୁ ଦୀପଟିଏ ପ୍ରଜ୍ୱଳନ କରିବା ଏବଂ ପ୍ରଭୁ ଶଙ୍କରଙ୍କୁ ପ୍ରଣିପାତ କରିବା। କରିବା କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ಭುಜಗೇಂದ್ರಹಾರಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସରିତଂ ନମାମି। ଏବଂ ଦୀପଟିଏ ଜାଳିବା, କହିବା ହେ ପ୍ରଭୁ, ମୁଁ ହଉଛି ନିଃସ୍ୱ, ମୋ ପାଖରେ କିଛି ନାହିଁ। ଆପଣ ହେଉଛନ୍ତି ଜଗତର ଆଧାର, ଆପଣ ହେଉଛନ୍ତି ପରମେଶ୍ୱର। ଏଥିପାଇଁ ତ ଆପଣଙ୍କୁ କୁହାଯାଏ ବାଗାର୍ଥଂ ବିବଶଂ କୃତଂ ବାଗାର୍ଥଂ ପ୍ରତିପତ୍ତେ ଜଗତ ପିତରୋ ବନ୍ଦେ ପାର୍ବତୀ ପରମେଶ୍ୱର। ଆସନ୍ତୁ ଦୀପଟିଏ ଜାଳିବା। ଦୀପର ମନ୍ତ୍ର କଣ ନା ଶୁଭଂ କରୋତୁ କଲ୍ୟାଣଂ ଆରୋଗ୍ୟଂ ଧନ ସମ୍ପଦଂ ଶତ୍ରୁ ବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ कर्पूरवती संयुक्ता वर्णिनं योजितं मया आरत्रिकमिदं देव दीपाय प्रति। दर्शक बंधु, शिवंकर महिमा अनेक, तांकर तत्व तांकर कथा किए बा वर्णना करि परिबो। जत्किंचित आपनको कहिली, आहुरी अनेक किछि बाकी रहिछि। आहुरी गोटिए भिडियो रे मु आसीबि, आपनको शिव महिमा संपर्क रे किछि कहिबि। जदि ए भिडियोटी भल लागिछि, आपण अधिकांश रे शेयर करंतु, सब्सक्राइब करंतु एवं आपनकर मतामत देवा पई भूलंतु नाही। एवं आपनकर कोन रहिछि आउ शिव तत्व विषय कोन आलोचना कले आउ भल लागिवो से संपर्क रे आपन मतामत देवा भूलिबे नाही। आज त समय दैछि, रहुछि। जय जगन्नाथ, जय शिव शंकर।